ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଟିଆରା କିଚେନ୍। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର ଗୋଟେ ଇନୋଭେଟିଭ୍ ରେସିପି। କେତେ ବରକୋଳି ଆଭେଲେବୁଲ୍ ହେଇଗଲାଣି, ସେଇ ବରକୋଳିକୁ ନେଇକି ମୁଁ ଗୋଟେ ଖଟା ରେସିପି କରୁଛି, ଯେଉଁଟାକି ବିନା ପିଆଜ ରସୁଣରେ ମୁଁ ବନେଇଛି। ସେଇଟାକୁ ଆପଣମାନେ ଫ୍ରିଜ୍ରେ ଗୋଟେ ମାସ ରଖି ଖାଇପାରିବେ। ଆମେ ଷ୍ଟାର୍ଟ କରିବା, ଚାଲନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ସବୁବେଳେ ଯାହା କୁହେ ଯେ ମୋ ଚ୍ୟାନେଲକୁ ଯଦି ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏହାଦ୍ୱାରା ଯେତେବେଳେ କିଛି ନୂଆ ଭିଡ଼ିଓ ଅପଡ଼େଟ୍ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଚାଲନ୍ତୁ ଇନ୍ଗ୍ରେଡିଏଣ୍ଟସ୍ ଦେଖିନେବା। ଏଠି ଦେଖନ୍ତୁ, ବରକୋଳି ମୁଁ କିଛି ନେଇଛି, ତାକୁ ଭଲ ଭାବରେ ଧୋଇ ନେଇଛି, ମଝିରେ ଏହିପରି ଭାବରେ ଟିକିଏ ହୋଲ୍ କରି ନେଇଛି। ଏଠି ତିନୋଟି ଟମାଟୋ ନେଇଛି, କିଛି ଖଜୁରୀ କୋଳିକୁ ଛୋଟ କରି କାଟି ନେଇଛି ଦେଖନ୍ତୁ। ଏଠି ସ୍ୱାଦ ଅନୁସାରେ ଚିନି ନେଇଛି। ଏଠି ଦେଖନ୍ତୁ, ପାନ ମଧୁରୀ, ଧଣିଆ, ଜିରା, ମେଥି ଆଉ ଜୁଆଣିକୁ ମୁଁ ଭଲ ଭାବରେ କୁଟି ନେଇଛି ଦେଖନ୍ତୁ। ହଳଦୀ ଗୁଣ୍ଡ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ଲଙ୍କା ଗୁଣ୍ଡ ନେଇଛି, ଏଠି ଆମ୍ବ ଅଦାକୁ ଗ୍ରେଟ୍ କରି ନେଇଛି, ପଞ୍ଚଫୁଟଣ ନେଇଛି, ଭୃଷଙ୍ଗ ପତ୍ର ନେଇଛି, ଧନିଆ ପତ୍ର ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କଡ଼େଇଟି ରଖିନେବା। କଡ଼େଇଟି ଗରମ ହେବା ମାତ୍ରେ ସେଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ସେଥିରେ ଆମେ ପଞ୍ଚଫୁଟଣ ଦେଇଦେବା। ପଞ୍ଚଫୁଟଣ ଆମର ଦେଖନ୍ତୁ ଫୁଟି ଆସିଲାଣି, ଆମେ ଭୃଷଙ୍ଗ ପତ୍ର ପକେଇ ନେବା। ଏଠି ଟମାଟୋ ପ୍ରଥମେ ପକେଇ ନେବା। ଏଠି ହେଙ୍ଗୁ ପକେଇ ନେବା, ହେଙ୍ଗୁଟା ଦେଖେଇବାକୁ ମୁଁ ଭୁଲି ଯାଇଥିଲି। ଏଠି କୋଳି ପକେଇ ନେବା, ଏବେ ଖଜୁରୀ କୋଳି ପକେଇ ନେବା, ଏହାକୁ ଆମେ ଟିକେ ଭାଜି ନେବା। ଏହିପରି ଭାବରେ ଗ୍ୟାସ୍ର ଫ୍ଲେମ୍କୁ ମିଡିୟମ୍ ୟୁଜ୍ କରିବା। ଏବେ ଦେଖନ୍ତୁ ଏଠି ସ୍ୱାଦ ଅନୁସାରେ ଲୁଣ ପକେଇଦେବା, ଲୁଣ ପକେଇଲେ ଟମାଟୋ ଆମର ଜଲ୍ଦି ସିଝିଯିବ। ଏବେ ହଳଦୀ ଗୁଣ୍ଡ ପକେଇ ନେବା, ଲଙ୍କା ଗୁଣ୍ଡ ଆପଣ ରାଗ କେତେ ଖାଉଛନ୍ତି ସେହି ହିସାବରେ ପକେଇବେ, ଏହାକୁ ଆମେ ଟିକେ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ କରିନେବା, କଭର କରି ଏଠି 3-4 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ 3-4 ମିନିଟ୍ ହେଇଯାଇଛି, କଭର କାଢ଼ିନେବା, ଏହାକୁ ଆମେ ଟିକେ ଗୋଳେଇ ନେବା। ଦେଖନ୍ତୁ ଟମାଟୋ ଆମର ଟିକେ ସିଝି ଆସିଲାଣି, ଲୁଣ ପକେଇଦେଲେ ଟମାଟୋ ଇମିଡିଏଟ୍ ସିଝିଯିବ। ଏବେ ଆମେ ଚିନି ପକେଇଦେବା, ଏହାକୁ ଟିକେ ଆମେ ଗୋଳେଇ ନେବା। ଏହିପରି ଭାବରେ କିଛି ସମୟ ଗୋଳେଇ ନେବା। ଏବେ ସେଥିରେ ଆମେ କଭର କରିନେବା, କଭର କରି ଏବେ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ 2-3 ମିନିଟ୍ ହେଇଯାଇଛି, କଭର କାଢ଼ି ଟିକେ ଗୋଳେଇ ନେବା। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେବା, ବେଶୀ ପାଣି ଦେବାନି, ପାଣି ବେଶୀ ଦେଲେ ଭଲ ଲାଗିବନି, ଏହାକୁ ଆମେ ଟିକେ ଗୋଳେଇ ନେବା। ଗୋଳେଇକି 3-4 ମିନିଟ୍ ଛାଡ଼ିଦେବା କୋଳିକୁ ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ 3-4 ମିନିଟ୍ ହେଇଯାଇଛି, କଭର କାଢ଼ି ଗୋଳେଇ ଦେବା। କୋଳି ଆମର ଗୋଟା ଗୋଟା ଅଛି, ତା ଭିତରକୁ ଚିନି ଯାଇଛି କି ନାହିଁ ଆମେ ତ ଜାଣିପାରୁନାହାନ୍ତି, ସେଥିପାଇଁ ଟିକେ ଘୋଟି ନେବା। ଏହିପରି ଭାବରେ ଘୋଟି ଦେଲେ କ'ଣ ହେବ, ଚିନିରେ ତା ଭିତରେ ପଳେଇଲେ ଟେଷ୍ଟ ଭଲ ଲାଗିବ। କଭର କରି 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ 2-3 ମିନିଟ୍ ହେଇଯାଇଛି, କଭର କାଢ଼ି ଆମେ ଟିକେ ଗୋଳେଇ ଦେବା। ଆମର କୋଳି ଆଉ ଟମାଟୋ ଖଜୁରୀ ସବୁ ସିଝି ଯାଇଛି। ଏବେ ଯେଉଁ ଗୁଣ୍ଡଟା କରିଥିଲେ ସେ ଗୁଣ୍ଡ ପକେଇଦେବା, ଏ ଗୁଣ୍ଡଟା ଆମେ କଞ୍ଚା ପକେଇବା, ଭାଜିବା ନାହିଁ ଏହାକୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା, ଆମ୍ବ ଅଦା ଯେଉଁ ରଖିଥିଲେ ତାକୁ ପକେଇ ନେବା ଉପରେ। ଆମ୍ବ ଅଦା ପକେଇ ସାରିଲା ପରେ ଆମେ ଗ୍ୟାସ୍ ଆଉ ଅନ୍ କରିବା ନାହିଁ। ଏବେ ସେଥିରେ ଆମେ ଧନିଆ ପତ୍ର ପକେଇ ନେବା, ଏହାକୁ ଟିକେ ଗୋଳେଇ ନେବା। ଏହିପରି ଭାବରେ ଫ୍ରେଣ୍ଡସ୍ ଦେଖନ୍ତୁ, କୋଳି ଖଟା ମୋ ଇନୋଭେଟିଭ୍ ରେସିପି ରେଡି ହେଇଗଲା। ଆମେ ଏହାକୁ ପ୍ଲେଟିଂ କରିନେବା। ଏଇ ଖଟାକୁ ଆପଣମାନେ ଫ୍ରିଜ୍ରେ ଗୋଟେ ମାସ ରଖିପାରିବେ, ବହୁତ ଟେଷ୍ଟି ଲାଗେ ଏଇଟା। ଆଜିର ମୋର ଏଇ ଇନୋଭେଟିଭ୍ ରେସିପି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଏହି ଖଟାକୁ ଆପଣ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ରେସିପିର ଲିଙ୍କ୍କୁ ଆପଣମାନେ ବହୁତ ବହୁତ ସେୟାର କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଆପଣମାନଙ୍କର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ, ଫେସବୁକ୍ରେ ମଧ୍ୟ ସେୟାର କରିପାରିବେ। ଆପଣମାନେ ଏହି ଖଟା ରେସିପିକୁ ଏନ୍ଜୟ କରନ୍ତୁ। ଆମେ ପୁଣି କଥା ହେବା ନେକ୍ସଟ ରେସିପିରେ। କିପ୍ ସପୋର୍ଟିଂ, ଥ୍ୟାଙ୍କ୍ସ ଫର୍ ୱାଚିଂ, ହାପି କୁକିଂ।